ପରିସ୍ଥିତିରେ ଏଭଳିଆ ପୋଷ୍ଟମର୍ଟମ୍ କରାଗଲା, ଇଏ ସନ୍ଦେହ ସୃଷ୍ଟି କରୁଛି। ଯେଉଁମାନେ ଯେଉଁ ଅଧିକାରୀମାନେ ଏଥିରେ ସାମିଲ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଭଳିଆ ଘଟଣାକୁ ଉଚ୍ଚ ତଦନ୍ତ କରାଯାଉ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଥିରେ ସଂଶ୍ଲିଷ୍ଟ ଅଛନ୍ତି ବୋଲି ମୁଁ ଆଶଙ୍କା ପ୍ରକାଶ କରୁଛି। କାରଣ ନହେଲେ ଏଭଳିଆ ସରକାରୀ ନିୟମକୁ ଉଚ୍ଚ ପଦବୀ ଅଧିକାରୀମାନେ କେଉଁଭଳି ଭାବରେ ଉଲ୍ଲଙ୍ଘନ କଲେ, ୟା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେବା ସାଙ୍ଗେ ସାଙ୍ଗେ ଯେଉଁମାନେ ଯେଉଁ ଅଧିକାରୀମାନେ ଏଥିରେ ସଂଶ୍ଲିଷ୍ଟ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।